ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଆଦର୍ଶ ବନ୍ଧୁ ଆମେ ଆଲୋଚନା କରିବା ଯେ ପିପିଲି କାହାର। ଆପଣମାନେ ଜାଣିଥିବେ ଗତକାଲି ଯେଭଳି ଭାବେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି, ଏସବୁ ଭିତରେ ତିନି ପ୍ରମୁଖ ଦଳଙ୍କର ଛନକା ପଶିଛି ଯେ ପ୍ରକୃତରେ ପ୍ରାର୍ଥୀ କାହାକୁ କରାଯିବ। ଅନେକ ଆଶାୟୀ ଅଛନ୍ତି ପିପିଲିରେ, ଯେଉଁଭଳି ଭାବେ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ ନିଜର ପତିଆରା ଜାହିର କରିଥିଲେ, ଆସନକୁ ବଜାୟ ରଖିଥିଲେ, ତେବେ କିଏ ସେ ଆସନରେ ବସିବ, କିଏ ସେ ଗାଦିରେ ବସିବ ଏବଂ ପିପିଲିରେ କିଏ ରାଜ କରିବ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯେଉଁଭଳି ଭାବେ ଯଦି କହିବା ଯେ ଯାହା ତାରିଖ ଘୋଷଣା କରାଯାଇଛି ଏପ୍ରିଲ 17 ତାରିଖରେ ଭୋଟ ଗଣତି, ଭୋଟ ଯାହା ରହିଛି, ମତଦାନ ରହିଛି ଏବଂ ଫଳାଫଳ ଘୋଷଣା ମେ 2 ତାରିଖରେ ରହିଛି, ତେବେ 2 ତାରିଖରେ ହିଁ ସ୍ପଷ୍ଟ ହେବ ଯେ ପିପିଲି ଆସନକୁ କିଏ ଅଳଙ୍କୃତ କରୁଛି। ଯେଉଁ ଲଗାତାର ଭାବେ ଯେଉଁଭଳି ଭାବେ ଦିବଂଗତ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀ ଯେଉଁ ଆସନରେ ବସିଥିଲେ, ଏଥର ସେ ଆସନରେ ଅନ୍ୟ କେହି ବସୁଛନ୍ତି, ପିପିଲିରେ ପଦ୍ମ ଫୁଟୁଛି ନା ପୁଣି ଥରେ ସେଇ ଶଙ୍ଖ ଧ୍ୱନି ଶୁଣିବାକୁ ମିଳୁଛି, ତେବେ ଏ ବିଷୟରେ ଆଲୋଚନା କରିବା, ଏ ବାବଦରେ ଆଲୋଚନା କରିବା। ପିପିଲିରୁ ଆମ ପ୍ରତିନିଧି ଦୁର୍ଗାମାଧବ ପରିଡ଼ା ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ଦୁର୍ଗାମାଧବ ପାଖକୁ ଖୁବ୍ ଶୀଘ୍ର ଫେରିବା, କିନ୍ତୁ ରୋଶନ ରଥ ଭୁବନେଶ୍ୱର ପ୍ରତିନିଧି ସେଠାରେ ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଏ ବାବଦରେ ଆଲୋଚନା କରିବା। ରୋଶନ, ଲୋକଙ୍କ ମୁଡ୍ କିଭଳି ଦେଖୁଛନ୍ତି, ଆଉ ମାତ୍ର କେଇଟା ଦିନ ଅର୍ଥାତ୍ ଏପ୍ରିଲ 17 ତାରିଖ ହାତରେ ମାତ୍ର ଅଳ୍ପ ଦିନ ରହିଛି, ଲୋକଙ୍କର ଯେଉଁ ପୂର୍ବରୁ ଲୋକଙ୍କର ମୁଡ୍ ଥିଲା ଯେ ଯେଉଁଭଳି ଭାବେ ଲୋକେ ଲଗାତାର ଭାବେ ପ୍ରଦୀପ ମହାରଥୀଙ୍କୁ ଜିତାଇ ଆସୁଥିଲେ ଚଳିତ ଥର ଉପନିର୍ବାଚନରେ, ଆପଣଙ୍କୁ କ'ଣ ଲାଗୁଛି ଲୋକଙ୍କ ମୁଡ୍ରେ କିଛି ପରିବର୍ତ୍ତନ ଆସୁଛି? ଦେଖନ୍ତୁ ନିଶ୍ଚିତ ଭାବରେ ନିବେଦିତା, ଆଜି ଯଦି ଆଜିଠୁ ଆମେ କାଉଣ୍ଟଡାଉନ୍ ଆରମ୍ଭ କରିବା, ନିଶ୍ଚିତ ଭାବରେ ଆଉ ଠିକ୍ ଗୋଟାଏ ମାସ ପରେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି। ଅର୍ଥାତ୍ ଯେଉଁ ଅପେକ୍ଷା ଥିଲା ଯେତେବେଳେ ପିପିଲି ବିଧାୟକ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ହୋଇଯାଇଥିଲା, ତାପରେ ଏଇ ଆସନଟି ଖାଲି ପଡ଼ିଥିଲା ଏବଂ ଅପେକ୍ଷା ରହିଥିଲା ଯେ କେବେ ନିର୍ବାଚନ ତାରିଖ ଘୋଷଣା ହେବ ଏବଂ କେବେ ପୁଣି ଥରେ ନିର୍ବାଚନ ହେବ, କେବେ ଫଳାଫଳ ବାହାରିବ ଏବଂ କେବେ ପିପିଲିବାସୀ ପୁଣି ଥରେ ତାଙ୍କର ଯେଉଁ ନବନିର୍ବାଚିତ ବିଧାୟକ ନବନିର୍ବାଚିତ ନେତାଙ୍କୁ ଦେଖିବାକୁ ପାଇବେ, ସେ ସବୁର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ଏବଂ ଗତକାଲି ଯେଉଁଭଳି ଭାବରେ ଇଲେକ୍ସନ କମିଶନଙ୍କ ତରଫରୁ ଘୋଷଣା କରାଯାଇଛି ଏପ୍ରିଲ 17 ତାରିଖରେ ନିର୍ବାଚନ ହେବ ଏବଂ ମେ 3 ତାରିଖରେ ତା'ର ଫଳାଫଳ ପ୍ରକାଶ ପାଇବ, ଏସବୁ ଭିତରେ ଆମେ ଯଦି ଦେଖିବା ଲୋକଙ୍କ ଭିତରେ ମଧ୍ୟ ବେଶ୍ ଉତ୍ସାହ ଅଛି। କାରଣ ବିଶେଷ କରି ଆମେ ଯଦି ଦେଖିବା ଯେତେବେଳେ ବି ନିର୍ବାଚନ ଆସିଥାଏ ବିକାଶ ଗୋଟେ ବଡ଼ ମୁଦ୍ଦା ପାଲଟିଥାଏ, ଯେଉଁମାନେ ବିରୋଧୀ ରହିଥାନ୍ତି ତାଙ୍କର ଗୋଟେ ପ୍ରମୁଖ ମୁଦ୍ଦା ଥାଏ ଯେ ବିକାଶ କେଉଁଠି ଅଟକି ଯାଇଛି ତା'ର ସେମାନେ ପେଡ଼ି ଖୋଲିଥାନ୍ତି, ଏବଂ ଅନ୍ୟପଟେ ଯିଏ ଶାସକ ଦଳରେ ଥାନ୍ତି, ଯିଏ ବିଧାୟକ ଥାନ୍ତି, ସିଏ ଦେଖେଇଥାନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି ଯେ ସିଏ କେତେ ବିକାଶ କରିଛନ୍ତି। କିନ୍ତୁ ଯଦି ପିପିଲି କଥା ଦେଖିବା, 7 ଥର ପ୍ରଦୀପ ମହାରଥୀ ଏଇ ଆସନରୁ ବିଜୟୀ ହୋଇସାରିଛନ୍ତି, ମନ୍ତ୍ରୀ ମଧ୍ୟ କିଛିଟା ଟର୍ମ ସେ ରହିସାରିଛନ୍ତି, ତେଣୁ ତାଙ୍କ ଉପରେ ବେଶ୍ ଦବଦବା ଥିଲା, ଏକଚାଟିଆ ଭାବରେ ସେ ଜିତି ଆସୁଥିଲେ। କିନ୍ତୁ ଗତ ନିର୍ବାଚନରେ ଯଦି ଆମେ ଦେଖିବା ବିଜେପିର ଯେ ପ୍ରାର୍ଥୀ ଥିଲେ ଆଶିଷ ପଟ୍ଟନାୟକ, ତାଙ୍କୁ କଡ଼ା ଟକ୍କର ଦେଇଥିଲେ ଏବଂ ଉଭୟଙ୍କ ଭିତରେ ମାତ୍ର 16,000 ଭୋଟ ଗ୍ୟାପ୍ ରହିଥିଲା। ଏସବୁ ଭିତରେ କଂଗ୍ରେସ କେଉଁଠି ନା କେଉଁଠି ପଛରେ ପଡ଼ିଯାଇଥିଲା। କିନ୍ତୁ ଚଳିତ ଥର ଯାହା ସୂଚନା ମିଳୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ତ ପ୍ରାର୍ଥୀ ଡିକ୍ଲେୟାର କରିନାହାନ୍ତି କୌଣସି ଦଳ, କିନ୍ତୁ ତିନୋଟି ଦଳ କଂଗ୍ରେସ, ବିଜେପି ଏବଂ ଶାସକ ଦଳ ବିଜେଡ଼ି, ତିନୋଟି ଯାକ ଦଳରେ ବର୍ତ୍ତମାନ ପ୍ରାର୍ଥୀ କାହାକୁ କରାଯିବ ତା ନେଇ ମାନସ ମନ୍ଥନ ଆରମ୍ଭ ହୋଇସାରିଛି। ଦଳ ଭିତରେ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ପିପିଲି ପାଇଁ ଏବଂ ତୁହାକୁ ତୁହା ବୈଠକ ବସୁଛି, କେମିତି ପିପିଲିକୁ ଅକ୍ତିଆର କରିବେ, କେମିତି ପିପିଲି ଗଡ଼କୁ ନିଜେ ଅକ୍ତିଆର କରିବେ। ଆମେ ବର୍ତ୍ତମାନ ଗୋଟାଏ ପିପିଲିର ସହର ଭିତରେ ଯେଉଁ ଚା ଖଟି ଅଛି ସେଠି ଅଛୁ, କିଛି ସାଧାରଣ ଲୋକ ଅଛନ୍ତି ଯେଉଁମାନେ ସକାଳୁ ସକାଳୁ ଚା ପିଇବା ପାଇଁ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଉତ୍ସାହ ଅଛି, କାରଣ 1.5 ବର୍ଷରୁ 2 ବର୍ଷ ପରେ ସେମାନେ ପୁଣି ଥରେ ଭୋଟ ଦେବେ ଏବଂ ପୁଣି ଥରେ ତାଙ୍କର ନିଜର ନେତା ବାଛିବେ। କ'ଣ କହିବେ ସାର୍, ନିର୍ବାଚନ ଘୋଷଣା ହୋଇଗଲା, ଆପଣଙ୍କର ଏତେ ଅପେକ୍ଷା ରହିଥିଲା, ନିର୍ବାଚନ ତାରିଖ କାଲି ଘୋଷଣା ହୋଇଛି, ଆଉ ଠିକ୍ ମାସେ ପରେ ନିର୍ବାଚନ ହେବ, କେମିତି ନେତା, କେମିତି ବିଧାୟକ, ଆପଣମାନେ କେମିତି ନେତା ଆପଣଙ୍କର ବାଛିବାକୁ ଚାହୁଁଛନ୍ତି? ଲୋକମାନେ ଯାହା ଚାହିଁବେ ତାହା ହିଁ କହିବେ। ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି ଯେ ଇଲେକ୍ସନ ପାଇଁକି ଲୋକମାନେ ସେତେ ଆଗ୍ରହ ପ୍ରକାଶ କରିନାହାନ୍ତି, ଏବଂ ଯେହେତୁ କାଲି ନିର୍ବାଚନ ତାରିଖ ଘୋଷଣା କରାଯାଇଛି, ଜଣାପଡ଼ିବ କିଭଳି ହେବ, କେମିତି ହେବ ଏବଂ
ରୋଶନ ରୋଶନ ଆପଣ ଗ୍ରାମରେ ଅଛନ୍ତୁ, ଲୋକ ଅଛନ୍ତି, ଲୋକଙ୍କ ରିଆକ୍ସନ ଶୁଣାନ୍ତୁ, ଯେ ଲୋକଙ୍କୁ ପଚାରନ୍ତୁ ତ ଯେ ପିପିଲିରେ ଏଭଳି ଅନେକ ସମସ୍ୟା ରହିଛି, ଆଜି ପର୍ଯ୍ୟନ୍ତ ଆଳୁ କଲଷ୍ଟରଟି ହେଇପାରିଲାନି ଏବଂ ଜମିକୁ ଯଦି କହିବା ଜଳସେଚନର କୌଣସି ବ୍ୟବସ୍ଥା ହେଇପାରିଲାନି, ଲୋକଙ୍କ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିଲାନି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥାଏ ଅନେକ ସମୟରେ ପଞ୍ଚାୟତ ଅଫିସରେ ଲୋକ ଆସନ୍ତି ଦାବି କରନ୍ତି ଏବଂ ଲୋକଙ୍କର ଅନେକ ସମସ୍ୟା ରହିଛି, ଯେଉଁଭଳି ଭାବେ ପ୍ରତି ମହାରଥୀ ଲଗାତାର 2000 ମସିହାରୁ ଲଢ଼ି ଆସୁଥିଲେ ଏବଂ ପାଖାପାଖି 5-5 ଥର ସେ ବିଜେଡ଼ିରୁ ଲଢ଼ିଛନ୍ତି, ତେବେ ଯେଉଁଭଳି ଭାବେ ସେ ଲଗାତାର ଭାବେ ଲଢ଼ି ଆସୁଥିଲେ କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ସମସ୍ୟା ଦୂର ହୋଇପାରିନି, ଲୋକଙ୍କ ମୁଡ୍ କ'ଣ କହୁଛି, ଲୋକେ କ'ଣ ଚାହୁଁଛନ୍ତି, କିଭଳି ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ? ଯେହେତୁ ଲୋକଙ୍କର ତ ବର୍ତ୍ତମାନ ଅପେକ୍ଷା ରହିଛି ଯେ ପ୍ରାର୍ଥୀ କେତେବେଳେ ଚୟନ ହେବ ଏବଂ ଯେତେବେଳେ ଭୋଟିଂ ହେବ ସେମାନେ ପୁଣି ଥରେ କିଭଳି ଭାବରେ ଭୋଟ ଦେବେ, କିନ୍ତୁ ଲୋକଙ୍କର ପ୍ରାଥମିକ ପ୍ରତିକ୍ରିୟା ଆସୁଛି ଯେ ବର୍ତ୍ତମାନ ଲଢ଼େଇ ଜୋରଦାର ହେବ ଏବଂ କେଉଁଠି ନା କେଉଁଠି କଣ୍ଟେଷ୍ଟ ହେବ, ଆଉ କିଛି ସାଧାରଣ ଲୋକ ଅଛନ୍ତି ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା, ବିଶେଷ କରି ଆପଣଙ୍କୁ କ'ଣ ଲାଗୁଛି ପିପିଲିର ପ୍ରାଇମେରୀ ସମସ୍ୟା କ'ଣ ରହିଛି ଯେଉଁଥିପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି, ଆଉ ନିର୍ବାଚନରେ ଏଥର ସେଇଟା ମୁଦ୍ଦା ହେବ ନା ନାହିଁ? କାରଣ ବିଗତ ଥର ମାନଙ୍କରେ ଆମେ ଦେଖିଛୁ ଯେଉଁ ଫୋନି ବାତ୍ୟା ହେଉ କିମ୍ବା ଅନ୍ୟ ସମୟରେ ଆବାସକୁ ନେଇ ବହୁ ଲୋକ ଲୋକାୟୁକ୍ତଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି, ତହସିଲଦାରଙ୍କ ଅଫିସକୁ ମଧ୍ୟ ଘେରାଉ କରୁଛନ୍ତି, ଏସବୁର ଯେଉଁ ଅସନ୍ତୋଷ ରହୁଛି ଭୋଟରେ ପ୍ରତିଫଳନ ହେବ କି? ଆଜ୍ଞା ନିଶ୍ଚିତ ପ୍ରତିଫଳନ ହେବ, ଆଉ ପିପିଲିର ହେଲା ବଡ଼ ସମସ୍ୟା ହେଲା ଏଠି ଦୁର୍ନୀତି, ଦୁର୍ନୀତି ଆଜ୍ଞା ପୁରା ଏଠି ମାନେ ଚରମ ସୀମାରେ, ଯାହା ଆପଣ ଦେଖୁଛନ୍ତି ସବୁ ଦୁର୍ନୀତି ମାନେ ଖାଇ ଖାଇ ଆଜ୍ଞା ସେମାନେ ତାଙ୍କର ନିଜ କର୍ମୀ ପୋଷୁଛନ୍ତି, ବଡ଼ ଲୋକ ହେଉଛନ୍ତି ନିଜ କର୍ମୀ ପୋଷୁଛନ୍ତି, କିନ୍ତୁ ପିପିଲିରେ ଆଜ୍ଞା ଦେଖନ୍ତୁ ଗୋଟେ ବସ୍ ଷ୍ଟାଣ୍ଡଟେ ବି ନାହିଁ, ଚାନ୍ଦୁଆର ଉନ୍ନତି ଆଜି କ'ଣ, ଚାନ୍ଦୁଆ ଆଜି ବୁଡ଼ିବାକୁ ବସିଲାଣି, ଯିଏ ମାନେ ଫରେଷ୍ଟ ଯାଉଛନ୍ତି ଟୁରିଷ୍ଟ ଯାଉଛନ୍ତି ସେ କହୁଛନ୍ତି ଚାନ୍ଦୁଆ ପିପିଲି ଗୋଟେ ଗାଁ କରିସାରିଲଣି, ମାନେ ଚାନ୍ଦୁଆ ସ୍ଥିତି କ'ଣ? ଆଜି ମେଡ଼ିକାଲ ଦେଖିବେ ପିପିଲି ମେଡ଼ିକାଲ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଗୋଟେ ଜ୍ୱର ଥଣ୍ଡାଟେ ହେବ ମାନେ ଆପଣ ତାକୁ ନେଇକି 6 ନମ୍ବର ନେଇକି ଯିବାକୁ ପଡ଼ିବ, ଆଜ୍ଞା ବହୁତ ସମସ୍ୟା ଅଛି, ଡାକ୍ତର ନାହାନ୍ତି ଆଉ ଚରମ ସୀମାରେ ଦୁର୍ନୀତି ପହଞ୍ଚିଛି, ଆପଣଙ୍କୁ କ'ଣ ଲାଗୁଛି ଆଉ କ'ଣ ମୁଦ୍ଦା ରହିଛି ପିପିଲିରେ ଯେଉଁଟା ଏଥର ବ୍ୟାଲଟ ବକ୍ସରେ ଭୋଟ ଦେଲାବେଳେ ପ୍ରତିଫଳନ ହେବ? ଆଜ୍ଞା ଲୋକ ଚୟନ କରିବେ, ଆଉ ଲୋକ କେମିତି ଚୟନ କରିବେ, କିଛି ଅସନ୍ତୋଷ ଦେଖିକି ତ ଚୟନ କରିବେ, କ'ଣ ମୁଖ୍ୟ ସମସ୍ୟା କ'ଣ ରହିଛି ପିପିଲିର? ବହୁତ କିଛି ଅଛି ଆଜ୍ଞା, ଉନ୍ନତି କିଛି ହେଇନାହିଁ, ବସ୍ ଷ୍ଟାଣ୍ଡ ନାହିଁ, ଶୌଚାଳୟ ନାହିଁ, ଏସବୁ ସୁବିଧା ଜିନିଷ କିଛି ନାହିଁ, କି ଗୋଟେ କୌଣସି ଗଭର୍ଣ୍ଣମେଣ୍ଟର କିଛି କଲେଜ ଫଲେଜ ବେଶୀ ଆକାରରେ ଆଖି ଦୃଶ୍ୟ ଜିନିଷ କିଛି ହେଇନାହିଁ, 20-30 ବର୍ଷ ହେଲାଣି, ବହୁତ ଦୁଃଖଦ ଲାଗୁଛି, ଯେହେତୁ 35 ବର୍ଷ ଆମ ବିଧାୟକ ଥାଇକି ଆମେ ବି ଯୁବକମାନେ କିଛି ସହାୟକ ପାଇପାରିଲୁନୁ, ଏ ବର୍ଷ ନିଶ୍ଚୟ ପରିବର୍ତ୍ତନ କରିବୁ, ଆଉ ନିଶ୍ଚୟ ପରିବର୍ତ୍ତନ ହେବ, ଆପଣଙ୍କୁ ସାର୍ କ'ଣ ଲାଗୁଛି କଣ୍ଟେଷ୍ଟ ହେବ ନା ନାହିଁ, କାରଣ 2019 ନିର୍ବାଚନର ଫଳାଫଳ ଯାହା କହୁଛି ବିଜେପି ବିଜେଡ଼ି ଭିତରେ ହେଭି କଣ୍ଟେଷ୍ଟ ହେଇଥିଲା, 2 ବର୍ଷ ପରେ ପୁଣି ଥରେ ହେଉଛି ବାଇ ଇଲେକ୍ସନ୍, କଣ୍ଟେଷ୍ଟ ହେବ ନା ନାହିଁ? ଦେଖନ୍ତୁ ଏଠି ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ, ଆଉ ନିଶ୍ଚୟ ଏଠି ଫୁଲ ଫୁଟିବ, ଆପଣମାନେ ଦେଖିଥିବେ ନୂଆ ଶାସନ ଗ୍ରାମ ପଞ୍ଚାୟତ ଇଲେକ୍ସନରେ ସେମାନେ ଲକ୍ଷ ଲକ୍ଷ ଖର୍ଚ୍ଚ କରିକି ବି ସେମାନେ ଜିତି ପାରିଲେନି, ଭାରତୀୟ ଜନତା ସରପଞ୍ଚ ଭୋଟରେ ଯେଉଁଭଳି ଭାବେ ବିପୁଳ ମାତ୍ରାରେ ବିଜେପିକୁ ସମର୍ଥନ ମିଳିଥିଲା, କୋଉଠି ନା କୋଉଠି ୟାର ପ୍ରତିଫଳନ ହୁଏତ ଉପନିର୍ବାଚନରେ ହୁଏତ ଦେଖିବାକୁ ମିଳିବ, ଯାହା ଲୋକଙ୍କ ରିଆକ୍ସନ ଆପଣ ଶୁଣାଉଛନ୍ତି ଯେ ସେମାନେ ମଧ୍ୟ ସମାନ କଥା କହୁଛନ୍ତି, ଯେ ପୁଣି ଥରେ ଆମେ ଆଶା କରୁଛୁ ଯେ ପରିବର୍ତ୍ତନ ଆସିବ ପିପିଲିରେ, ଯେଉଁ ସମସ୍ୟା ରହିଛି ପଦ୍ମ ଫୁଟିବ ଏବଂ ଲୋକଙ୍କ ମଧ୍ୟରେ ଯାହା ରିଆକ୍ସନ ସାମ୍ନାକୁ ଆସୁଛି। ରୋଶନ ଫେରିବି ଆପଣଙ୍କ ପାଖକୁ, ଦୁର୍ଗା ମାଧବ ପୈଡ଼ା ଆମ ପିପିଲି ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି ବାବଦରେ ଆଲୋଚନା କରିବା। ଦୁର୍ଗା ମାଧବ, ଆପଣ ଜାଣିଥିବେ ଆପଣ ପିପିଲିବାସୀ ହିସାବରେ ଲୋକଙ୍କର ଅନେକ ସମସ୍ୟା ପିପିଲିରେ ରହିଛି, ଲଗାତାର ଭାବେ 2000 ମସିହାରୁ ଯିଏ ରହିଛନ୍ତି ସ୍ୱର୍ଗତ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀ ଲଢ଼ି ଆସୁଥିଲେ, ଲୋକଙ୍କର ସମସ୍ୟା ସମସ୍ୟାରେ ହିଁ ରହିଯାଇଛି, ବାରମ୍ବାର ଲୋକେ ଅଭିଯୋଗ କରୁଛନ୍ତି ବସ୍ ଷ୍ଟାଣ୍ଡ କିଏ ହେଇପାରିଲାନି, ମେଡ଼ିକାଲରେ ସମସ୍ୟା ରହିଛି, ରାସ୍ତାରେ ମଧ୍ୟ ଅନେକ ଜାଗାରେ ଗାଁକୁ ରାସ୍ତା ମଧ୍ୟ ନାହିଁ, ବିଜୁ ପକ୍କା ଘର ଅର୍ଥାତ୍ ଆବାସ ଯୋଜନାରେ ଘର ଖଣ୍ଡେ ଲୋକଙ୍କୁ ମିଳିନି, ଏଭଳି ଅନେକ ସମସ୍ୟା ରହିଛି, ଲୋକଙ୍କ ପ୍ରତିକ୍ରିୟାକୁ ସାମ୍ନାକୁ ଆସୁଛି। ଦୁର୍ଗା ମାଧବ, ଏଠାରେ ସଠିକ ଭାବେ ଯେଉଁମାନେ ଅଛନ୍ତି ନିର୍ବାଚିତ ଜନପ୍ରତିନିଧି ହୁଅନ୍ତୁ, ସେମାନେ ୟାକୁ ଲୋକ ସ୍ଥଳସ୍ତର ଲୋକଙ୍କ ପାଖରେ ପହଞ୍ଚିବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଇ ନିର୍ବାଚନ ମଣ୍ଡଳୀରୁ ଯିଏକି ଦିବଂଗତ ବିଧାୟକ ଥିଲେ ବର୍ତ୍ତମାନ ଯାହାର ଦେହାନ୍ତ ହେଇଯାଇଛି ପ୍ରଦୀପ ମହାରଥୀ, ସେ 7 ଥର ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ, କିନ୍ତୁ ସେଇଭଳି ଆଖି ଦୃଶ୍ୟ ମାନେ ଯେଉଁଭଳି ବିକାଶ ହେବା କଥା କି ଲୋକଙ୍କର ସମସ୍ୟାକୁ ଗୁରୁତ୍ୱ ଦେଇକି ଯୋଜନା ପହଞ୍ଚିବା କଥା ଲୋକଙ୍କ ପାଖରେ ସେସବୁ ପହଞ୍ଚିନି। ଯଦି ଆମେ ଇଏ ହେଉଛି ପିପିଲି ଡେଲାଙ୍ଗ ଯୋଉ ନିର୍ବାଚନ ମଣ୍ଡଳୀ ଆମର, ଇଏ ହେଉଛି ଚାଷୀ ଏରିଆ ଦେଖିବାକୁ ଗଲେ, କିନ୍ତୁ ଲୋକ ଏଠି ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ତାଙ୍କରେ ପହଞ୍ଚିବାକୁ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏଇ ନିର୍ବାଚନ ମଣ୍ଡଳୀରୁ
ଯିଏକି ଦିବଂଗତ ବିଧାୟକ ଥିଲେ ବର୍ତ୍ତମାନ ଯାହାର ଦେହାନ୍ତ ହୋଇଯାଇଛି ପ୍ରଦୀପ ମହାରଥୀ, ସେ ସାତଥର ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ, କିନ୍ତୁ ସେଭଳି ଆଖିଦୃଶିଆ ମାନେ ଯେଉଁଭଳିଆ ବିକାଶ ହେବା କଥା କି ଲୋକଙ୍କର ସମସ୍ୟାକୁ ଗୁରୁତ୍ୱ ଦେଇକରି ଯେଉଁ ଯୋଜନା ପହଞ୍ଚିବା କଥା ଲୋକଙ୍କ ପାଖରେ ସେସବୁ ପହଞ୍ଚିନି। ଯଦି ଆମେ ଇଏ ହେଉଛି ପିପିଲି ଡେଲାଙ୍ଗ ଯେଉଁ ନିର୍ବାଚନ ମଣ୍ଡଳୀ ଆମର, ଇଏ ହେଉଛି ଚାଷୀ ଏରିଆ ଦେଖିବାକୁ ଗଲେ, କିନ୍ତୁ ଲୋକ ଏଠି ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଚାଷ କଥା କହିବାକୁ ଗଲେ ଲୋକମାନେ ଯେଉଁ ଫସଲ କରନ୍ତି ତାକୁ ଗୋଟେ ଶୀତଳ ଭଣ୍ଡାରଟିଏ, ସିଏ ବର୍ତ୍ତମାନ ଆଜିକୁ ଫନିଠାରୁ ବର୍ତ୍ତମାନ ଡ୍ୟାମେଜ୍ ହୋଇ ପଡ଼ିଛି, ତା ପ୍ରତି ସରକାର ଏପର୍ଯ୍ୟନ୍ତ ଦୃଷ୍ଟି ଦେଲେନି। କିନ୍ତୁ ପିପିଲି ପାଇଁ କି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା ହେଲା, କିନ୍ତୁ ଚାଷୀମାନେ ନିଜର କ୍ଷୋଭ ପ୍ରକାଶ କରୁଥିଲେ କି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କଲେ 68 କୋଟି ଟଙ୍କାର, କିନ୍ତୁ ଶୀତଳ ଭଣ୍ଡାର କଥା ଭୁଲିଗଲେ। କିନ୍ତୁ ଆମେ ଏଇ ବର୍ତ୍ତମାନ ଅଛୁ, ଏଇ ଯେଉଁ ପିପିଲି ଅଞ୍ଚଳର କୁଳଶିଖର ପଟା ପଞ୍ଚାୟତ ଭିତରେ ଅଛୁ, କିଛି ଲୋକମାନେ ଆମ ସହିତ ଅଛନ୍ତି। ପିପିଲିର କ'ଣ ବିକାଶ ହୋଇଛି ଆଉ କେତେ ହେବା ଦରକାର, କ'ଣ ଲୋକଙ୍କ ପାଖରେ କ'ଣ ଯୋଜନା ପହଞ୍ଚିନି କି କ'ଣ ରହିଛି, ଲୋକଙ୍କର ସମସ୍ୟା ରହିଛି, ସେ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କଠୁ ମତାମତ ନେବା। ପ୍ରଦୀପ ସାହୁ, ପୂର୍ବତନ ସରପଞ୍ଚ ଦାନପୁରୁ, ବର୍ତ୍ତମାନ କୁଳଶିଖର ପଟନାର ବାସିନ୍ଦା। ବର୍ତ୍ତମାନ ପିପିଲିର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି, ଲୋକଙ୍କର ସମସ୍ୟା କ'ଣ ଅଛି, ଚାଷୀ ହଉ ଚାଷ ହଉ ବର୍ତ୍ତମାନ ଯେଉଁ ଆବାସ ଯୋଜନା କଥା ହଉ, କ'ଣ ସବୁ ସମସ୍ୟା? ଆବାସ ଯୋଜନାର ଚିଠା ବି ତିଆରି ହେଇପାରୁନି, କେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ ସେ ଚୟନ ହେଇପାରୁନି, ବାରମ୍ବାର ସେ ଚୟନକୁ ଲୋକଙ୍କୁ ପଠାଯାଉଛି, ପୁଣି ଲୋକ ତାକୁ ଦରଖାସ୍ତ କରୁଛନ୍ତି ପାଇବା ପାଇଁ, ଫାଇନାଲ ଚିଠା ଏପର୍ଯ୍ୟନ୍ତ ପ୍ରକାଶ ପାଇ। କ'ଣ ଭାବୁଛନ୍ତି ଘଟଣା ମାନେ ଯୋଉ ହେଇପାରୁନି, ୟାର କାରଣ ହେଉଛି ରାଜନୈତିକ ଇଚ୍ଛା ଶକ୍ତି, ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ତେଣୁକରି ଲୋକ ଦଳୀୟ ଭିତରେ ତାକୁ ବାଣ୍ଟିବାକୁ ଚାହୁଁଛନ୍ତି, ଯେଉଁମାନେ ଆକ୍ଚୁଆଲି ପାଇବା କଥା ତାକୁ ବାଦ ଦେବାକୁ ଚାହୁଁଛନ୍ତି, ଦଳୀୟ ଲୋକକୁ ଦବା ଇଚ୍ଛା ପ୍ରକାଶ କରିବାରୁ ଏସବୁ। ତେବେ ଯେଉଁଭଳି ଭାବେ ଲୋକଙ୍କ ରିଆକ୍ସନ ଆମେ ଶୁଣାଉଥିଲେ ଯେ ଲୋକଙ୍କର ସେଇ ଗୋଟିଏ କଥା, ଅନେକ ସମସ୍ୟା ରହିଛି ପିପିଲିରେ, ତା ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ନିର୍ବାଚନ ସମୟ ଆସିଲେ ଯେଉଁ ପ୍ରତିଶ୍ରୁତି ମିଳେ ପରବର୍ତ୍ତୀ ସମୟରେ ତାହା ପୂରଣ କରାଯାଇନି, ଏବେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକଙ୍କର ଅନେକ ସମସ୍ୟା ରହିଛି ଯାହାକୁ ପୂରଣ କରାଯାଇନି, ଏବଂ ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। ଲୋକ ଯାହା କହୁଛନ୍ତି ଯେ ପରିବର୍ତ୍ତନର ଆବଶ୍ୟକତା ରହିଛି ପିପିଲିରେ, ଯେଉଁଭଳି ଭାବେ ସାତଥର ପ୍ରଦୀପ ମହାରଥୀ ସେଠାରୁ ଲଢ଼ି ଆସିଛନ୍ତି କିନ୍ତୁ ଲୋକଙ୍କ ସମସ୍ୟା କୋଟାକୋଟି ଦୂରୀଭୂତ ହୋଇନି। ପୁଣି ଥରେ ରୋଶନଙ୍କ ପାଖକୁ ଯିବାକୁ ଚାହିଁବି, ରୋଶନ ଲୋକଙ୍କ ପ୍ରତିକ୍ରିୟା ଆପଣ ଶୁଣାଉଛନ୍ତି, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ହେଉ, ଏ ପରିବର୍ତ୍ତନ କି ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି ସେମାନେ? ଦେଖନ୍ତୁ ନିବେଦିତା, ବିଶେଷ କରି ଆମେ ଯଦି ଦେଖିବା, ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେତେବେଳେ ନିର୍ବାଚନ ଆସିଥାଏ ବିରୋଧୀଙ୍କର ଯେଉଁ ମୁଦ୍ଦା ଥାଏ ବିକାଶ, ଏବଂ ଲୋକ ମଧ୍ୟ କେଉଁଠି ନା କେଉଁଠି ଖୋଜିଥାନ୍ତି ଯେ ବିକାଶ କେଉଁଠି ହେଉଛି, ଏବଂ ସେ ଯେଉଁ ବିକାଶ ଧାରାକୁ ଆମେ ଯଦି ଦେଖିବା, ଯେତେବେଳେ ପିପିଲି କଥା ଆସୁଛି, ଯାହା ଲୋକଙ୍କର ମତ ରହୁଛି ଯେ ସାତଥର ବିଧାୟକ ଏଠି ଯିଏ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ସାତଥରର ଏଠି ବିଧାୟକ ଥାଇ ମଧ୍ୟ କେଉଁଠି ନା କେଉଁଠି ବିକାଶ ବହୁତ କିଛି ଜାଗାରେ ଅଟକି ଯାଇଛି। ସେ ରୋଡ଼ ସମସ୍ୟା ହେଉ, ବସ୍ଷ୍ଟାଣ୍ଡ ସମସ୍ୟା ହେଉ, ମେଡ଼ିକାଲ ସମସ୍ୟା ହେଉ, କିମ୍ବା ଯୁବବର୍ଗଙ୍କ ଚାକିରି ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟା ରହିଛି ଲୋକଙ୍କ ଭିତରେ। ତେଣୁ ଏସବୁ ସମସ୍ୟା ଚଳିତ ଥର ନିର୍ବାଚନରେ ମୁଦ୍ଦା ହେବ ବୋଲି ଯାହା ଲୋକଙ୍କର ପ୍ରତିକ୍ରିୟା ଆସୁଛି। କିନ୍ତୁ ଆମେ ଯଦି ଦେଖିବା ଗତ 2019 ନିର୍ବାଚନର ଫଳାଫଳକୁ ଯଦି ଏନାଲିସିସ୍ କରିବା, ତାହେଲେ ଯେଉଁ କ୍ଲୋଜ୍ ଫାଇଟ୍ ହୋଇଥିଲା ବିଜେପି ଏବଂ ବିଜେଡ଼ି ଭିତରେ, ତାହା ଚଳିତ ଥର କେଉଁଠି ନା କେଉଁଠି ପୁଣି ଗୋଟେ ନୂଆ ରଙ୍ଗ ନେବ ବୋଲି ଲୋକ କହୁଛନ୍ତି, ଏବଂ ଏଥର ବିଜେପି ଆସିବ ବୋଲି କହୁଛନ୍ତି। କିନ୍ତୁ ବିଶେଷ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଟିକେଟ୍ କନଫର୍ମ ହୋଇପାରିନି ତିନୋଟି ଯେତେ ଦଳର। ବିଜେଡ଼ି ପାଇଁ ଆମେ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଘରୋଇ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ପ୍ରଦୀପ ମହାରଥୀଙ୍କ ପରିବାରରୁ କାହାକୁ ଟିକେଟ୍ ମିଳିବ, ତାଙ୍କ ସ୍ତ୍ରୀଙ୍କୁ ମିଳିବ ନା ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ମିଳିବ। ଏବଂ ଏସବୁ ଭିତରେ କଂଗ୍ରେସ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି ଯେ ଟିକେଟ୍ କାହାକୁ ଦେବ, କାରଣ ଗତ ନିର୍ବାଚନ ଯଦି ଦେଖିବା 10,000ରୁ ବି କମ୍ ଭୋଟ୍ ପାଇଥିଲା କଂଗ୍ରେସ। କିନ୍ତୁ ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଦଳ ଭିତରେ ବି ମାନସ ମନ୍ଥନ ଲାଗି ରହିଛି, ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ହୋଇପାରେ। ତେଣୁ ଟିକେଟ୍ ଯଦିଓ ଘୋଷଣା ହେବ, କିନ୍ତୁ ଘୋଷଣା ହୋଇନି, ତଥାପି ଯେଉଁମାନେ ବି ପୂର୍ବରୁ ପ୍ରାର୍ଥୀ ଥିଲେ ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଏଠି ଭୋଟ୍ ପାଇଁ ପ୍ରଚାର ଆରମ୍ଭ କଲେଣି। ବିଭିନ୍ନ ବ୍ଲକ୍ରେ, ବିଭିନ୍ନ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତ ସ୍ତରରେ ମଧ୍ୟ ବୈଠକ ବସୁଛି। ଲୋକଙ୍କୁ, ଯେଉଁମାନେ ବି ବିରୋଧୀ ରହିଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ଆକୃଷ୍ଟ କରିବା ପାଇଁ ନିଜ ନିଜ ଉଦ୍ୟମରେ ଚେଷ୍ଟା ଚଳାଉଛନ୍ତି। କିନ୍ତୁ ଯେହେତୁ ହାତରେ ଆଉ ମାତ୍ର ମାସେ ସମୟ ରହିଲା, ଅର୍ଥାତ୍ ଆମେ ଖୁବ୍ କମ୍ ସମୟ ବୋଲି କହିପାରିବା, ଏ କମ୍ ସମୟ ଭିତରେ କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯିବ, କିଭଳି ଭାବରେ ଲୋକଙ୍କୁ, ଯେଉଁମାନେ ବି ଭୋଟର ନିର୍ବାଚନ କଥା ଯଦି କହିବା, ଯେ ଗୋଟେ ବିଜେପି ଆଉ ବିଜେଡି ଭିତରେ ଗୋଟେ ଜୋରଦାର ଲଢେଇ ଦେଖିବାକୁ ମିଳିଥିଲା। ବିଜେପିର ଯିଏ ରହିଥିଲେ ଆଶିଷ ପଟ୍ଟନାୟକ, ସେ ପ୍ରଦୀପ ମହାରଥୀଙ୍କୁ ଜୋରଦାର ଟକ୍କର ଦେଇଥିଲେ ଏବଂ ଭୋଟ ବ୍ୟବଧାନ ଯାହା ରହିଥିଲା ଖୁବ୍ କମ୍ ରହିଥିଲା। କୋଉଠି ନା କୋଉଠି
ଯେଉଁ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ 2019 ଏବଂ 2020 ଯେଉଁଭଳି ଭାବେ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ଏ ସବୁ ସତ୍ୟ ରୋଶନ ଯେ ଆପଣ ଜାଣିଥିବେ ଯେ ଉପନିର୍ବାଚନ କଥା ଯେତେବେଳେ ସାମ୍ନାକୁ ଆସେ ଆମେ ନିକଟରେ ଦେଖିଛନ୍ତି ଜଗତସିଂହପୁର ଉପନିର୍ବାଚନ କଥା ଦେଖିଛନ୍ତି, ବାଲେଶ୍ୱର ସଦର ଉପନିର୍ବାଚନ କଥା ଦେଖିଛନ୍ତି, କୋଟା କୋଟି ଉପନିର୍ବାଚନ କଥା ଆସିଲେ କୁହାଯାଏ ଶାସକ ଦଳ ହିଁ ବାଜିମାପ କରିବ, ଆପଣଙ୍କୁ କ'ଣ ଲାଗୁଛି ଗ୍ରାଉଣ୍ଡ ଜିରୋରେ ଅଛନ୍ତି ସ୍ଥିତି ସମାନ ଆସିବ ନା କିଛି ପରିବର୍ତ୍ତନ ଆସିବ? ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ଯଦି ଉଦାହରଣ ଦେଖିବା ବିଗତ ଯେତେ ବି ଉପନିର୍ବାଚନ ହେଇଛି, ସେ ଆପଣ ବାଲେଶ୍ୱର କଥା କୁହନ୍ତୁ କିମ୍ବା ତିର୍ତ୍ତୋଲ କଥା କୁହନ୍ତୁ, ଏସବୁ ଉପନିର୍ବାଚନରେ ଗୋଟେ ଶାସକ ଦଳ ପାଇଁ ଯିଏ ବି ଶାସନରେ ଥାଏ ଯେତେବେଳେ ଉପନିର୍ବାଚନ ଭୋଟ୍ଟା ତା ଆଡ଼କୁ ଯାଇଥାଏ, ଏବଂ ଦୁଇଟି ଯାକ ଉପନିର୍ବାଚନରେ ଆମେ ମଧ୍ୟ ସେହି ଫଳାଫଳ ଦେଖିବାକୁ ପାଇଛୁ ଯେ ଶାସକ ଦଳ ବାଜିବାଦ କରିଛି। କିନ୍ତୁ ଏଇ ଆସନରେ ବି ପିପିଲି ଆସନରେ ବି ଆମେ ଯଦି ଦେଖିବା ଯିଏ ବି ଦିବଂଗତ ନେତା ଥିଲେ ପ୍ରଦୀପ ମହାରଥୀ, ତାଙ୍କର ଏଇ ଅଞ୍ଚଳରେ ଖୁବ୍ ଦବଦବା ରହିଥିଲା, ସାତ ଥର ଧରି ଯେ ଏଠୁ ନିର୍ବାଚିତ ହୋଇସାରିଛନ୍ତି ଏବଂ ବହୁ ସମୟରେ ମନ୍ତ୍ରୀ ମଧ୍ୟ ଥିଲେ, ବର୍ତ୍ତମାନ ତ ତାଙ୍କର ଦେହାନ୍ତ ହୋଇସାରିଛି, ତାଙ୍କ ପରିବାରରୁ ଟିକେଟ୍ ଦିଆଯାଉଛି କାହାକୁ ନା ନୂଆ ଚେହେରାକୁ ବିଜେଡ଼ି ଆଣୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି, ଟିକେଟ୍ କଥା କନଫର୍ମ ହେଇନି। କିନ୍ତୁ ଗୋଟାଏ କଥା ସ୍ପଷ୍ଟ ହୋଇଯାଇଛି ଯେ ଯାହା 2019 ଟ୍ରେଣ୍ଡ ଦେଖିବାକୁ ମିଳିଥିଲା, ଚଳିତ ଥର ମଧ୍ୟ ସେହି ଟ୍ରେଣ୍ଡ ଦେଖିବାକୁ ମିଳିବ, ବିଜେପି ବିଜେଡ଼ି ଭିତରେ ହେଭି ଫାଇଟ୍ ହେବ। କାରଣ ଅଳ୍ପ କିଛି ଦିନ ପୂର୍ବରୁ ଏ ଅଞ୍ଚଳରେ ଗୋଟେ ପଞ୍ଚାୟତ ଉପନିର୍ବାଚନ ହୋଇଥିଲା ଯେଉଁଥିରେ ବିଜେପି ବାଜିବାଦ କରିଛି, ଯାହା କୁହାଯାଉଛି ଯେ ବିଜେପିର ଯେଉଁମାନେ ବି ଏଠି ନେତୃବୃନ୍ଦ ଅଛନ୍ତି କିମ୍ବା ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ଏହା ମନୋବଳକୁ ଖୁବ୍ ଷ୍ଟ୍ରଙ୍ଗ କରିଛି, ଏବଂ ତାହା କେଉଁଠି ନା କେଉଁଠି ଗୋଟେ ମୁଡ୍ ବନାଉଛି ଯେ ଆସନ୍ତା ନିର୍ବାଚନରେ ବିଜେପି ପୁରା କଳାବଳ ଶକ୍ତି ଲଗାଇବ ଏବଂ ୱେଲ୍ ପରଫର୍ମାନ୍ସ ଦେବ। ଏସବୁ ଭିତରେ ଜାଣିବାକୁ ଚାହିଁବି ଯେ ଆପଣ ଜାଣିଥିବେ ପିପିଲି ଯେଉଁ ଉପନିର୍ବାଚନକୁ ନେଇ ବିଜେଡି ଷ୍ଟ୍ରାଟେଜି ଆପଣାଇଛି, ଯେଉଁ ତିନୋଟି ଭାଗରେ ବିଭକ୍ତ କରାଯାଇଛି ଯେ କିଭଳି ଭାବେ ପ୍ରତାପ ଦେବଙ୍କୁ ପିପିଲି ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ଏହା ସହିତ ଡେଲାଙ୍କ ପାଇଁ ଉମା ସାମନ୍ତରାୟ, ବିଭୂତି ବଳବନ୍ତରାୟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଏବଂ ସମୀର ଦାସ, ପ୍ରଶାନ୍ତ ମୁଦୁଲି ଏଭଳି ଅନେକ ବ୍ୟକ୍ତିବିଶେଷଙ୍କୁ ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେପି ଗୁରୁତର ସହ ଘଟଣାକୁ ନେଉଛି, ସବୁବେଳେ ଦେଖିବାକୁ ମିଳିଥାଏ ଯେତେବେଳେ ନିର୍ବାଚନ କଥା ଆସେ ବିଜେପି ଗୁରୁତର ସହିତ ନେଇଥାଏ ଏବଂ ବେଶ ଆରାମସେ କିଭଳି ଭୋଟରଙ୍କୁ ଆକୃଷ୍ଟ କରାଯିବ ପୁରା ଷ୍ଟ୍ରାଟେଜି ଆପଣାଇଥାଏ। ପିପିଲିରେ କିଭଳି ଭାବେ ଡେରା ପକାଇଛନ୍ତି ଆପଣମାନେ, ଆପଣ ଦେଖିଥିବେ ଅନେକ ଥର ବୈଠକ କରୁଛନ୍ତି, ଲୋକ ସମାଗମ କରୁଛନ୍ତି, ଏବଂ ଯେଉଁଭଳି ଭାବେ ନୂଆ ଶାସନ ପଞ୍ଚାୟତ କଥା ଯଦି ଆଲୋଚନାକୁ ନିଆଯାଏ ରୋଶନ, ଠିକ ଗୋଟେ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭର୍ଚୁଆଲ ମାଧ୍ୟମରେ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଏହା ସହିତ 68 କୋଟି ଟଙ୍କାର ଏକ ବଜେଟ୍ ଉପସ୍ଥାପନ କରିଥିଲେ, ଅର୍ଥାତ୍ ଗୋଟେ ପ୍ୟାକେଜ୍ ଘୋଷଣା କରିଥିଲେ, କିନ୍ତୁ ଏହାର କୌଣସି ପ୍ରତିଫଳନ ଦେଖିବାକୁ ମିଳିଲାନି। ଯେ ଯେଉଁ ପଞ୍ଚାୟତ ଅର୍ଥାତ୍ ଯେଉଁ ନୂଆ ଶାସନ ପଞ୍ଚାୟତ ରହିଛି ଏଠାରେ ଦେଖିବାକୁ ମିଳିଲାନି, ତେବେ ଆପଣ କ'ଣ ଭାବୁଛନ୍ତି ଉପନିର୍ବାଚନରେ ପଦ୍ମ ଫୁଟିବ ପିପିଲିରେ? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବି ଉପନିର୍ବାଚନ ଆସିଥାଏ ଯେଉଁ ଦଳ ଅଛନ୍ତି ତିନୋଟି ଦଳ ତାଙ୍କର ନେତାମାନେ ଏଠାରେ ରୁଣ୍ଡ ହୋଇଥାନ୍ତି ଏବଂ ସମସ୍ତ ପ୍ରକାର ଆପ୍ରାଣ ଉଦ୍ୟମ କରିଥାନ୍ତି କିଭଳି ଭାବରେ ସେମାନେ କର୍ମୀମାନଙ୍କୁ ଆକୃଷ୍ଟ କରିବେ, ଭୋଟରମାନଙ୍କୁ ଆକୃଷ୍ଟ କରିବେ ଏବଂ ବିଜୟୀ ହେବେ। କିନ୍ତୁ ଏସବୁ ଭିତରେ ଆମେ ଯଦି ଦେଖିବା ଶାସକ ଦଳ ବିଜେଡ଼ି ଯେଉଁଠି ବି ଉପନିର୍ବାଚନ ହୋଇଛି ସବୁ ପ୍ରକାର ଷ୍ଟ୍ରାଟେଜି ଆପଣେଇଛି, ଦଳର ତୁଙ୍ଗ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଠି ମଧ୍ୟ ଆମେ ଯଦି ଦେଖିବା ବହୁ ପୂର୍ବରୁ ପ୍ରତାପ ଦେବ ବିଜେଡ଼ିର ବିଧାୟକ ଯିଏ ଅଛନ୍ତି ତାଙ୍କୁ ଏଠାକାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ନେତୃତ୍ୱରେ ଆଉ କିଛି ନେତା ସମୀର ଦାସ, ମନ୍ତ୍ରୀ ସମୀର ଦାସ ଏବଂ ଉମା ସାମନ୍ତରାୟଙ୍କ ଭଳି ବିଧାୟକକୁ ମଧ୍ୟ ଏଠାରେ ଦାୟିତ୍ୱ ଦିଆଯାଇଛି। ତୁହାକୁ ତୁହା ବୈଠକ ମଧ୍ୟ ଚାଲିଛି, କାହାକୁ କ୍ୟାଣ୍ଡିଡେଟ୍ କରାଯିବ ସେ ନେଇ ମଧ୍ୟ ଲୋକଙ୍କ ମତ ଲୋଡ଼ାଯାଉଛି, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ପିପିଲି ପାଇଁ ଗୋଟେ ବଜେଟ୍ ଉପସ୍ଥାପନା କରିଛନ୍ତି। କିନ୍ତୁ ବାସ୍ତବିକରେ ଲୋକ କ'ଣ ଚାହୁଁଥିଲେ, ଲୋକଙ୍କର ବାସ୍ତବିକରେ କ'ଣ ଅସୁବିଧା ରହିଛି, ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ତାହା ବାସ୍ତବରେ ଲୋକ ଯେଉଁ ଅସୁବିଧା ଅଛି ତାକୁ କେତେ ପୂରଣ କରୁଛି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏସବୁ ଭିତରେ କେବଳ ଯେ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଦେଲେ ହେବ ନାହିଁ, ଲୋକଙ୍କର ଆବଶ୍ୟକତା କ'ଣ ରହିଛି ଏବଂ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ଏ ପ୍ୟାକେଜ୍ଟି କେତେ ତାଙ୍କୁ ସୁହାଉଛି ତାହା ଗୋଟେ ବଡ଼ ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ କିଛି ଦିନ ପୂର୍ବରୁ ଆସିଛି ଏବଂ ତାକୁ ଯଦି ଆନାଲିସିସ୍ କରିବା କେଉଁଠି ନା କେଉଁଠି ବିଜେପି ମଧ୍ୟ ଗ୍ରୋ କରୁଛି ଏବଂ ବିଜେଡ଼ି ବିଜେପି ଭିତରେ ପୁଣି ଥରେ ଏଠି ଗୋଟେ ହେଭି ଫାଇଟ୍ ହେବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ବି ପ୍ରଶ୍ନବାଚୀ ଯେ କାହାକୁ ଟିକେଟ୍ ମିଳିବ ବିଜେଡ଼ିର, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି, ଯେହେତୁ ବି ଆମେ ଦେଖିବା ପୂର୍ବରୁ ମଧ୍ୟ ନିହାତି ଭାବରେ ରୋଶନ ଆମ ପ୍ରତିନିଧି ଯାହା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ଲୋକଙ୍କ ଯାହା ପ୍ରତିକ୍ରିୟା ଶୁଣାଉଥିଲେ ଯେ ଲୋକେ ମଧ୍ୟ ଚାହୁଁଛନ୍ତି ଯେ ପିପିଲିରେ ଗୋଟେ ପରିବର୍ତ୍ତନ ଆସୁ, ଯେଉଁଭଳି ଭାବେ
ଯିଏ ରହିଛନ୍ତି ଦିବଂଗତ ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀ। ଲଗାତାର ଭାବେ 2000 ମସିହାରୁ ସେଠାରେ ଲଢ଼ି ଆସୁଛନ୍ତି, ସାତ ଥର ସେ ନିର୍ବାଚିତ ହୋଇଛନ୍ତି। ତଥାପି କୋଟାକୋଟି ଲୋକଙ୍କ ସମସ୍ୟା ଦୂର ହେଉନି, ଲୋକଙ୍କ ମଧ୍ୟରେ ସେହି ଆକ୍ରୋଶ ଦେଖିବାକୁ ମିଳୁଛି। ଅନେକ ସମସ୍ୟା ରହିଛି, ବସ୍ଷ୍ଟାଣ୍ଡ ଠାରୁ ଆରମ୍ଭ କରି ରାସ୍ତାଟିଏ ନାହିଁ, ଲୋକଙ୍କୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳୁନି, ଏମିତିକି ମେଡିକାଲରେ ଡାକ୍ତର ନାହାନ୍ତି, ବେକାରୀ ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନିଯୁକ୍ତି ସୃଷ୍ଟି କରିବାରେ କୋଟାକୋଟି ସେ ବିଫଳ ହୋଇଛନ୍ତି। ତେଣୁ ଏ ସବୁ ପ୍ରସଙ୍ଗକୁ ଯଦି ଆଲୋଚନାକୁ ନିଆଯାଏ ଯେ ପିପିଲି ଆସନ କିଏ ଅଳଙ୍କୃତ କରୁଛି, ପିପିଲିରେ କ'ଣ ପରିବର୍ତ୍ତନ ଆସୁଛି, କାହିଁକିନା ଯଦି ଆମେ ସାଧାରଣ ନିର୍ବାଚନ କଥା କହିବା ତେବେ କହି ରଖିବାକୁ ଚାହିଁବି ଯେ ପ୍ରଦୀପ ମହାରଥୀଙ୍କୁ 88,518 ଭୋଟ ମିଳିଥିଲା, ଏହା ସହିତ ଆଶିତ ପଟ୍ଟନାୟକଙ୍କୁ ମିଳିଥିଲା 72,731 ଭୋଟ, ଏହା ସହିତ କଂଗ୍ରେସରୁ ଯିଏ ପ୍ରାର୍ଥୀ ରହିଥିଲେ ଅଜିତ ମଙ୍ଗରାଜ ତାଙ୍କୁ ମିଳିଥିଲା 9,830 ଭୋଟ। ତେବେ କୁହାଯାଇପାରେ ସବୁବେଳେ କଂଗ୍ରେସ ପଛରେ ପଡ଼ିଯାଇଥାଏ ରେସ୍ରେ, ତେଣୁ କୋଟାକୋଟି ପିପିଲିରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଏକ ଲଢ଼େଇ ହେବ, ଅର୍ଥାତ୍ ପଦ୍ମ ଏବଂ ଶଙ୍ଖ ମଧ୍ୟରେ ଲଢ଼େଇ ହେବ। କୋଟାକୋଟି କଂଗ୍ରେସ ସାଧାରଣ ନିର୍ବାଚନରେ ଅମାନତ ରହିଥିଲା, ତେବେ ସମାନ ସ୍ଥିତି ଦେଖିବାକୁ ମିଳିବନି। ତ ଏସବୁ ପ୍ରଶ୍ନ ସହିତ ଯେଉଁମାନେ ଆଶାୟୀ ଅଛନ୍ତି ପ୍ରକୃତରେ ଟିକେଟ୍ କାହାକୁ ମିଳୁଛି, ଏବଂ ବିଶେଷ କରି ବିଜେଡି କଥା ଯଦି ଆଲୋଚନାକୁ ନିଆଯାଏ ଯେଉଁଭଳି ଭାବେ ମହାରଥୀ ପରିବାରରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ପ୍ରକୃତରେ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କୁ ଟିକେଟ୍ ମିଳୁଛି ନା ଜୁନିୟର ମହାରଥୀ ରୁଦ୍ର ପ୍ରତାପ ମହାରଥୀଙ୍କୁ ଟିକେଟ୍ ମିଳୁଛି, ତେବେ କାହାକୁ ପ୍ରାର୍ଥୀ ଚୟନ କରାଯାଉଛି, ଏବଂ ଯଦି ଯେଉଁ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି, ଯେଉଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, ଏହାର ଫାଇଦା ବିଜେପି ନେଇଯିବନି ତ, ଇଏ ସବୁଠୁ ବଡ଼ ପ୍ରଶ୍ନ। ତେବେ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ପିପିଲି କାହାର, ଏ କଥା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଯେଉଁ ନାଁ ଘୋଷଣା କରାଯିବ, କାହାକୁ ପ୍ରାର୍ଥୀ ଚୟନ କରାଯାଉଛି, ଏବଂ 17 ତାରିଖରେ ଅର୍ଥାତ୍ ଏପ୍ରିଲ 17 ତାରିଖରେ ଯେତେବେଳେ ନିର୍ବାଚନ ରହିଛି, ମେ 2 ତାରିଖରେ ଫଳାଫଳ ଘୋଷଣା ହେବ, ସେତେବେଳେ ହିଁ ସ୍ପଷ୍ଟ ହେବ ଯେ ପିପିଲି ଆସନ କିଏ ଅଳଙ୍କୃତ କରୁଛି, ପିପିଲିରେ ପୁଣି ଥରେ ଶଙ୍ଖଧ୍ୱନି ଶୁଣିବାକୁ ମିଳୁଛି ନା ପଦ୍ମ ଫୁଟୁଛି। ତେବେ ସମୟ ସରିଛି, ବିଗ୍ ବ୍ରେକିଂ ୱେଟ୍ ସାରୁଛୁ, ନମସ୍କାର।